ଓଡ଼ିଶାର ନୃତ୍ୟ ସଂସ୍କୃତିକୁ ଆଗାମୀ ଦଶ ବର୍ଷ ପରେ ଆପଣ କେଉଁଠି ଦେଖୁଛନ୍ତି? ଓଡ଼ିଶୀ ଡ୍ୟାନ୍ସ ପୁରା ସେଞ୍ଚୁରି ଇୟର୍ ଓଲ୍ଡ। ଗୀତ ଗୋବିନ୍ଦା, ଜୟଦେବ ମନ୍ଦିର, ଜଗନ୍ନାଥଙ୍କ ଏସବୁ ଜିନିଷ ତା ଭିତରେ ଅଛି, ମାନେ ଏଇଟା ମାନେ ସବୁବେଳେ କଣ୍ଟିନ୍ୟୁ କରିବ। ଆପଣ ଓଡ଼ିଶାକୁ ଆସିଲେ କିଛି ପ୍ଲାନ୍ ଥିଲା ନା ସେମିତି ହେଇଗଲା? ଓଡ଼ିଶୀ ଡ୍ୟାନ୍ସ ବୁଝିବା ପାଇଁ ସବୁ ଓଡ଼ିଶା କଲଚର ଭିତରେ ବୁଝିବାକୁ ପଡ଼ିବ, ତା ପାଇଁ 42 ବର୍ଷର ସମୟ ରିଆଲାଇଜ୍ କରିପାରିଲିନି ଏତେ ବର୍ଷ ଚାଲିଲା। ଆଜିର ଅତିଥି ପଦ୍ମଶ୍ରୀ ଡକ୍ଟର ଇଲିଆନା ସିତାରିଷ୍ଟ। ଦେଖନ୍ତୁ ଫେବୃଆରୀ 27 ତାରିଖ ସକାଳ 8:30।